ଆସିବା ବଡ଼ ଖବରକୁ। ମାଲକାନଗିରିରେ ମୃଦୁ ଭୂମିକମ୍ପ ଅନୁଭବ। ଆଜି 11:15 ସମୟରେ ଏହି ମୃଦୁ ଭୂମିକମ୍ପ ଅନୁଭବ ହୋଇଛି। ଭୂମିକମ୍ପ ଅନୁଭବ ପରେ ଲୋକେ ନିଜ ଘରୁ ବାହାରକୁ ଚାଲି ଆସିଛନ୍ତି। ତେବେ ନେଇ ସରକାରୀ ସ୍ତରରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଏବଂ କ୍ଷୟକ୍ଷତିର ମଧ୍ୟ କୌଣସି ସୂଚନା ମିଳିନାହିଁ। ଆଉ ଥରେ ଆପଣଙ୍କୁ କହି ରଖୁଛୁ, ମାଲକାନଗିରିରେ ମୃଦୁ ଭୂମିକମ୍ପ ଅନୁଭବ ହୋଇଛି। ଆଜି 11:15 ସମୟରେ ଏହି ମୃଦୁ ଭୂମିକମ୍ପ ଅନୁଭବ ହୋଇଥିଲା। ଭୂମିକମ୍ପ ଅନୁଭବ ପରେ ଲୋକେ ନିଜ ଘରୁ ବାହାରକୁ ଚାଲି ଆସିଛନ୍ତି। ଆଉ ତେବେ ଏ ନେଇ ସରକାରୀ ସ୍ତରରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ମାଲକାନଗିରିରେ ମୃଦୁ ଭୂମିକମ୍ପ ଅନୁଭବ। ଆଜି 11:15 ସମୟରେ ଏହି ମୃଦୁ ଭୂମିକମ୍ପ ଅନୁଭବ ହୋଇଛି। ଭୂମିକମ୍ପ ଅନୁଭବ ପରେ ଲୋକେ ନିଜ ଘରୁ ବାହାରକୁ ଚାଲି ଆସିଛନ୍ତି। ତେବେ ଏ ନେଇ ସରକାରୀ ସ୍ତରରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆଉଥରେ କହି ରଖିବୁ, ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆମ ପାଖକୁ ଆସିଛି, ମାଲକାନଗିରିରେ ମୃଦୁ ଭୂମିକମ୍ପ ଅନୁଭବ ହୋଇଛି। ଆଜି 11:15 ସମୟରେ ମୃଦୁ ଭୂମିକମ୍ପ ଅନୁଭବ ହୋଇଥିଲା। ଆଉ ଭୂମିକମ୍ପ ଅନୁଭବ ପରେ ଲୋକେ ନିଜ ଘରୁ ବାହାରକୁ ଚାଲି ଆସିଛନ୍ତି। ତେବେ ନେଇ ସରକାରୀ ସ୍ତରରୁ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ କ୍ଷୟକ୍ଷତିର ମଧ୍ୟ କୌଣସି ସଠିକ୍ ଭାବେ ସୂଚନା ମିଳିନାହିଁ।